ফরেস্ট ফরেস্ট স্কারেল ধরিছি 21 নম্বর বর্তমানে স্পট স্পটেড আছে আরে মার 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 ও বহুত বড়িয়া ওরস ফরেস্ট ফরেস্ট ডাউন করে দিয়েছি বর্তমানে সাইলেন্ট কিলর কু বর্তমান ভিএসএস রে হ্যাঁ সে ছড়িয়ে গেল তো পার্টি কর না তো খালি খেল দেখি ভিএসএস পুরো ডাউন করে দিয়েছি সাইলেন্ট কিলরটা বোধ হয় লেডিস রস মারিবা উপরে বর্তমানে একা আসি রস মারিদেবে ভাবুচন হ্যাঁ মারিবি দেবে রস ও রে ও ও হো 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 দেইদেলে ও রস পুনি তাঁকর বর্তমান গোটে পিলা রস করিয়া আইছি ଓହୋ ପୁଣି ଡାଉନ୍ ଓହୋ ଔରସ ଫ୍ରଷ୍ଟ ପୁଣି ଜଣଙ୍କୁ ଡାଉନ୍ କରିଦେଇଛନ୍ତି ସ୍କାରେଲରେ ବର୍ତ୍ତମାନ ସାଇଲେଣ୍ଟ କ୍ୟାଣ୍ଡି ଟିମ୍ର ଆଉ ଜଣଙ୍କୁ ବି ରସ ଆଉ ଜଣଙ୍କୁ ବି ଫ୍ଲାଙ୍ଗ ମାରିବାକୁ ବର୍ତ୍ତମାନ ଆଉ ଜଣଙ୍କୁ ବି ପେଲିଅ ଯାଇଛନ୍ତି ବର୍ତ୍ତମାନ ଔରସ ଫ୍ରଷ୍ଟ ସେଠି ଗାଣ୍ଡି ମରିଯିବାର ଚାନ୍ସ ବି ବହୁତ ଅଛି କାରଣ ଦୁଇ ଜଣ ଆଙ୍କୁ ରସ ମାରିବାକୁ ଆସୁଛନ୍ତି ମି ସାନା ବି ଅଲରେଡ଼ି ତାଙ୍କ ପଛରୁ କଭର ଦେଉଛନ୍ତି ଲେଫ୍ଟରେ ପିଲା ସାନା ତୁମ ଲେଫ୍ଟରେ ପିଲା ଆବେ ଆବେ ତୁମ ପିଲାକୁ ମଲି ପକା ନେବେ ପଡ଼ିଯିବ ନହେଲେ ମଲିରେ ଗାଣ୍ଡରେ ନିଆଁ ଲାଗିଯିବ ମାଆ ଲଙ୍କା ଯାଇଛି ତ ପୁଣି ଜଣଙ୍କୁ ଡାଉନ୍ କରିଦେଇଛନ୍ତି ଫାଷ୍ଟ ଜଣଙ୍କୁ ପୁଣି ଓ ରେ ଲଉଡ଼େ ଓହୋ ହୋ ହୋ ମାଦର ଚୋର ବର୍ତ୍ତମାନ ଏଠି ଫାଷ୍ଟ ବଢ଼ିଆ ଖେଳୁଛି ଦୁଇ ଜଣଙ୍କୁ ଅଲରେଡ଼ି ତାଙ୍କ ତିନି ଜଣଙ୍କୁ ଏକା ଖାଇଦେଇଛି ଆଉ ଗୋଟେ ପିଲା ଅଛି କ୍ୟାଣ୍ଡିରୁ ବର୍ତ୍ତମାନ ଔରସ ଫାଷ୍ଟ ଆଉ ଆଉ ଗୋଟେ ଅଛି 21 ନମ୍ବରର ପିଲା ଦେଖିବା ତାକୁ ମାରୁଛି ନା କ'ଣ କରୁଛି ହଁ ମେ ବି ମିସ୍ ଆନା ସ୍ପଟେଡ଼ କରିସାରିଲେଣି ମେ ବି ହଁ ସ୍ପଟେଡ଼ ଅଲରେଡ଼ି ସ୍ପଟେଡ଼ ହେଇକି ଅଛି ସେ ବର୍ତ୍ତମାନ 8 ନମ୍ବର 14 ନମ୍ବର ଫାଇଟ୍ ହେବାର ଚାନ୍ସ ଅଛି ମିସ୍ ସାନା ଔରସ ଫାଷ୍ଟ ମାରିଦେଇଛି ଜଣ ମାରିଥିଲା ଜଣ ଡାଉନ୍ ହେଇଗଲେ ସେ ମରିଗଲେ ତାଙ୍କର 21 ନମ୍ବରର କ୍ୟାଣ୍ଡିର ଗୋଟେ ପିଲା ଡେଡ଼ ତିନି ଜଣ ଡେଡ଼ ହେଇସାରିଲେଣି ଖାଇପାରିଲେନି ରେ ଲଉଡ଼େ ଚି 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 ବର୍ତ୍ତମାନ ଔରସ ଫାଷ୍ଟ ଦେଇକି ସାମ୍ନାରେ ଦେଖାଯାଉ କ'ଣ ହେଉଛି ନା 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 ଗଲତ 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 ମାରୁଛି ଗଲତ ବଢ଼ିଆ ବଢ଼ିଆ ସ୍ପ୍ରେ ଦେଉଛନ୍ତି ଔରସ ଫାଷ୍ଟ ଓ ହେଇଗଲା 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 କାହାକୁ ବି ମାରିପାରିନାହାନ୍ତି ବର୍ତ୍ତମାନ 14 ନମ୍ବର ଟିମ୍ ଟିଏକ୍ସଆର୍ ଏଇଠି ଟିଏକ୍ସଆର୍ ଭର୍ସେସ୍ 14 ନମ୍ବର ଓହୋ ଟିଏକ୍ସଆର୍ ଥଣ୍ଡର ଡାଉନ୍ ଲଉଡ଼େ ଡାଉନ୍ ହୋ ଗ୍ୟା ମାଦର ଚୋଦ ଉପରେ କାଇକୋ କାଇକୋ ତୈୟା ତେରା ସାଇକୋ ସାଇ ଓ ପୁଣି ଟିଏକ୍ସଆର୍ ପିକାଚୁ ଡାଉନ୍ କ୍ୟା ହି ସ୍ପ୍ରେ ମାଦର ଚୋଦ ପିଛେ ତ ଦେଖୋ ପିଛେ ତ ଦେଖୋ ଲଡ଼ୁ ଆଦମୀ ମାଦର ଚୋଦ ପିଛେ ଦେଖନା ଚାହିଏ ଥା ୟା ପେ ଭୋସଡ଼ି ବାଲେ ଟିଏକ୍ସଆର୍ ଅଭି ଏକା ବର୍ତ୍ତମାନ ଦେଖାଯାଉ ବର୍ତ୍ତମାନ ଟିଏକ୍ସଆର୍ ଅଭି ଏକା ଫାଇଟ୍ ନେବାକୁ ଯାଉଛନ୍ତି ବଟ୍ କୋ ଏଠି ଆଗକୁ ଯା ଆଗକୁ ଆହୁରି ଆଗକୁ ଯିବାର ଅଛି ମା ଆଗେ ଆଗକୁ ଯା ମାଦର ଚୋଦ ଆଗକୁ ଯା ହଁ ରିଭାଇ ଦଉଛି ମୁଁ ଗାଣ୍ଡି ମାରୁଛି ଆଜ୍ଞା ଭାଗ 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 ଗାଣ୍ଡ ମାର ଗାଣ୍ଡ ମାର ଗାଣ୍ଡ ମାର ଭାଗ ଭାଗ ମାଦର ଚୋଦ ଗାଣ୍ଡ ମାର ଗାଣ୍ଡ ମାର ମା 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 ଆରେ ମାଦର ଚୋଦ ମା ଆଜ୍ଞା ଖାଇଦେ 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 ମା ଆଜ୍ଞାଟା ଜଡ଼ା ମାଦର ଚୋଦ ଖାଇଦେ ନା କ'ଣ ବେ ଭାଇ ଭାଇ ବହୁତ ବଢ଼ିଆ ସ୍ପ୍ରେ ବହୁତ ବଢ଼ିଆ ବହୁତ ବଢ଼ିଆ ବହୁତ ବଢ଼ିଆ ଓ ରେ ଲଉଡ଼େ ଗ୍ୟା ମାଦର ଚୋଦ ସେଠି ଦୁଇ ଜଣଙ୍କୁ ଆରାମସେ ଟିକେ ସାର୍ ଅଭି ଖାଇପାରିଥାନ୍ତା ଟୋଟାଲ ଫଟୋ କରିଦେଇଥାନ୍ତି କିନ୍ତୁ ବଟ୍ ଗୋଟେ ଭୁଲ କଲା କି ସେ ମା ଆଜ୍ଞା ଏଠି ଜଣଙ୍କୁ ଡାଉନ୍ କରିକି 14 ନମ୍ବରକୁ ଆକୁ ଯେଉଁ ଫାଷ୍ଟ ଯାହାକୁ ଡାଉନ୍ କଲା ତାକୁ ଖାଇଦେବାର ଥିଲା ପୁଣି ସେକେଣ୍ଡରେ ତେଣିକି ଆଉ ଜଣଙ୍କୁ ଖାଇଥାନ୍ତା ସେ କିନ୍ତୁ ଭାବିଲା ଚାରି ଜଣଙ୍କୁ ଖାଇବ ଏକା ସାଙ୍ଗରେ ଲୋଭରୁ ମୃତ୍ୟୁ ଲୋଭ କଲେ ଛୋଡ଼ି ହେଇଗଲେ ଆଉ କ'ଣ ବାଣ୍ଡ ଛୋଡ଼ କପିଳାସ ରୋଡ଼ ବାଳ ଥିବ ନା ଆଉ ସୁନ ପାମ୍ପୁଡ଼ି ଖାଇବ ମା ଆଜ୍ଞା 17 ନମ୍ବର ଫାଇଟ୍ ହେବାର ଅଛି 2 ନମ୍ବର ଭର୍ସେସ 17 ନମ୍ବର ଆରେ କ'ଣ ପ୍ୟାନ୍ ଫୋପାଡ଼ୁଛି ମା ଆଜ୍ଞା ତାକୁ ଆରେ ଲଡ଼ୁ ମାଦର ଚୋଦ କ୍ୟା କର ରହା ହେ ବେଣ୍ଟ ଚୋଦ ଆବେ ଓ ୱାଚ୍ ଟାୱର୍ କେ ଉପର ମାଦର ଚୋଦ ୱାଚ୍ ଟାୱର୍ କେ ଉପର ଫୋନ୍ ଡାଉନ୍ କରିଦେଇଛନ୍ତି ବର୍ତ୍ତମାନ 2 ନମ୍ବର ଟ୍ରିପୁଲ୍ ଏକ୍ସ ହାର୍ଡ କୋର୍କୁ 17 ନମ୍ବର ହାର୍ଡ କୋର୍ ବା ଗୋଟେ ଜଣେ ତ ବାଣ୍ଡ ରିଭେଲ ଦିଅ ତିନି ଜଣ ମାଗିଆ କ'ଣ ରିଭେଲ ଦିଅ ବାଣ୍ଡ ଛୋଡ଼ି ପକେଇବ ତିନି ଜଣ ମାଗିଆ ତାକୁ
ବର୍ତ୍ତମାନ ବହୁତ ଖତରା 0.7 ଏକା ଅଛି ରେ ଲଢ଼େଇ ଆର ଗୋଟେ ପିଲା ବି ସେଠି ଡାଉନ୍ ଆଉ ଦୁଇ ଜଣ ଫଟୋ ହେଇସାରିଲେଣି ପଛରୁ ବହୁତ ଖତରା ବି ରସ୍ ମାରିବାକୁ ଆସିଗଲାଣି ପଛରୁ ବହୁତ ଖତରା ରସ୍ ମାରିଲାଣି ରସ୍ ମାନେ ରସ୍ ନୁହଁ ସିଙ୍ଗିଲ୍ ଟ୍ୟାପ୍ କରି ମାରୁଛି 2 ନମ୍ବର ସିଟି ରେଟ୍କୁ ଓହୋ ଲଢ଼େଇ ବହୁତ କତରା 22 ଡାଉନ୍ କରିଦେଇଛନ୍ତି ବର୍ତ୍ତମାନ ତାଙ୍କର ସ୍ପ୍ରେରେ M16 ସିଙ୍ଗିଲ୍ ଟ୍ୟାପ୍ କରିକି ବର୍ତ୍ତମାନ ଟ୍ରିପୁଲ୍ ଏସ୍ର ଗୋଟେ ପିଲାକୁ ବହୁତ ଖତରାର ବର୍ତ୍ତମାନ ଗୋଟେ ପିଲା ଆଙ୍କ ଟିମ୍କୁ ପଳେଇ ଆସିଛି ଲର୍ଡ ଟିମ୍କୁ ସେ କେସେ ମାଦର ଛୁଟ କେସେ କେସେ କ୍ୟା ଭାଇ କ୍ୟା ଅଲ ମେ ବାତଚିତ କର ରହା ହମକୁ ସୁନାଇ ଦେ ରହା ହେ ମାଦର ଚୋଦୋ ହମକୁ ସବ ସୁନାଇ ଦେ ରହା ହେ ହଁ ରାଇଟ ମେ ଗାଣ ମାରୋ ଲେଫ୍ଟ ମେ ଚୋଦୋ ମାଦର ଚୋଦୋ ଠିକ ହେ କୋଇ ଦିକ୍କତ ନାହିଁ ବର୍ତ୍ତମାନ ଦେଖାଯାଉ ବହୁତ ଖତରା 07 ଗ୍ରେନେଡ୍ ମାରିବାରେ ବ୍ୟସ୍ତ ଗ୍ରେନେଡ୍ଟା ଏମିତି ମାର ଯେମିତିକି ତାଙ୍କ ଗାଣ୍ଡି ଗୋଟେ ପଶିକି ପାଟି ବାଟେ ବାହାରି ପୁଣି ଗାଣ୍ଡରେ ପଶି ଫାଟି ଉଠଉକି ନା ମା ଆଜ୍ଞା ଓ ରେ ବାଣ୍ଡ ଛୋଡ଼େଇଲା ତମର ମା ଆଜ୍ଞା SSG ଗୋକୁ କେଉଁଠି ଗୋଟେ ଡାଉନ୍ କରିଛି 25 ନମ୍ବର ଖାଇଦେଲା କୋଇ ବି ଫାଇଦା ନାହିଁ ନୁକସାନ ଏନିୱେଜ୍ ବର୍ତ୍ତମାନ ବହୁତ ଖତରା ଆରେ ହିଲ୍ କର ମାଦର ଚୋତ ତେରି ଭେସ୍ କି ଗାଣ୍ଡ ବେହେଣ୍ଟା ଲଉଡ଼ା ଭେସଡ଼ା ମାଦର ଚୋତ ଭୂତନୀ କେ ହିଲ୍ କର ମାଦର ଚୋତ କ୍ୟା କର ରହା ହେ ଲକଡ଼ ଢକଡ଼ ହୋକେ ମାଦର ଚୋତ ୟା ପେ ହିଲ୍ କରନା ଚାହିଏ ୟାଁ ପେ ମାଦର ଚୋଦ ଆବେ 16 ନମ୍ବର ବର୍ଷ 23 ନମ୍ବର ଚାଲିଛି 22 ନମ୍ବର ସ୍କ୍ୱାଡ଼ କୁଆଡ଼େ ଗଲା ଦେଖିଲେ 22 ନମ୍ବର ବଞ୍ଚିଛି ନା ଚାଲି ଯାଇଛି ଆଜି 22 ନମ୍ବର ଖେଳୁନି କି ଓ 22 ନମ୍ବର କ୍ରୋଟ ବକ୍ ଲଡ଼ା ବକ୍ ଓକେ ଓକେ ଆବେ ହିଲ୍ କରନା କ୍ୟା କର ରହେ ମାଦର ଚୋଦ ୟାଁ ପେ ଉବେ ମାଦର ଚୋଦ ଇଏ ଯୋ ଦେଖ ଦେଖ ଇଏ ଯୋ ପେଟି ପଡ଼ା ନା ଇଏ ଭୁଷୁଡ଼ି ବାଲା ହେ ମାଦର ଚୋଦ ହିଲ୍ କରନା ଚାହିଏ ତାକି କିରେ କିରେ କେମିତି ଆଗକୁ ଯାଇକି ମାଣ୍ଡ ଫାଇଟ୍ ନେଉଥିଲା ମା ଆଗେ ସେତେବେଳେ ହିଲ୍ କରିବା ହିଲ୍ ନଥିଲା ବ୍ୟାକ୍ଅପ୍ ନେଇଯାଆନ୍ତୁ ବାଁ ପଟରେ ଟି ଲେଫ୍ଟରେ ଆରାମସେ ଯାଇପାରିଥାନ୍ତା ଏଇଟା ମାଦର ଚୋଦ ଆଦମୀ ଏକ ଲୋହଡ଼ୁ ଆଦମୀ ମାଗେ ତମ ପଛରେ ପିଲାରେ ତମ ପଛରେ ଜଣା ସ୍ପ୍ରେ ଦିଅ ରେ ମାଗିଆ ଓହୋ ରେଡ଼ଜୋନ୍ ଏଠି ଭଗବାନ କରନ୍ତୁ ରେଡ଼ଜୋନ୍ କାହାର ଗାଣ୍ଡି ନ ମାରୁ ଯଦି କାହାର ବି ଗାଣ୍ଡି ମାରିଦେଉଛି ସେଇଟା ଭଗବାନଙ୍କ ନାଁରେ କିଲ୍ ପଳେଇବ ଗାଣ୍ଡି ମାରିଛି କିଙ୍ଗ ଫ୍ଲାଏ ଓଭର ମାରିଛି ବ୍ୟାଟେରୀକୁ 22 ନମ୍ବର ସ୍କ୍ୱାଡ଼ ଫାଇଟ୍ ନେଉଛି ବର୍ତ୍ତମାନ 2 ନମ୍ବର ଯେଉଁ ସରି ହଁ 22 ନମ୍ବର ସ୍କ୍ୱାଡ଼ ବାଣ୍ଡ ଗୋଟେ ଗାଣ୍ଡି ମାରିଥିଲା ଓ ୟୁନିକ୍ କିଲର୍ ଭର୍ସେସ୍ ବହୁତ ଖତରା ଚାଲିଛି ବର୍ତ୍ତମାନ ଫାଇଟ୍ ଓ କିଙ୍ଗସ୍ ପ୍ଲେୟର୍କୁ ବର୍ତ୍ତମାନ ଓହୋ ୟୁନିକ୍ କିଲର୍ ଥାର୍ଡ଼ ପାର୍ଟି ବହୁତ ଖତରା ଜଣଙ୍କୁ ଡାଉନ୍ କରିଦେଇଛନ୍ତି ଥାର୍ଡ଼ ପାର୍ଟି କରି ପରବର୍ତ୍ତୀ ଡିଗ୍ରି ବାସ୍ ଦେଇଛନ୍ତି ମାଗିଆ ସେମାନେ ଥାର୍ଡ଼ ପାର୍ଟି କରିଥିଲେ କିନ୍ତୁ ଆଙ୍କୁ ଥାର୍ଡ଼ ପାର୍ଟି କରିଦେଲେ ପିଲା ମାଦର ଚୋତ ଜେନେଟ୍ କର ଭୋସୁଡ଼ି ବାଲେ ମାଦର ଚୋତ ଜେନେଟ୍ କରନା ଚାହିଏ ୟାଁ ପେ ସତା ନସ୍ତା କରକେ ଜେସେ ଆଏ ମାନେ ମାଦର ଚୋତ ଇଏ ଏସେ ଖେଲ ରେ ମା କି ଚୁର ଏସେ ନେଇ ଖେଲନା ଚାହିଏ ଭାଇ ହିଲ୍ ଆରେ ଭାଇ ଏକ ଆବେ ହିଲ୍ ଆବେ ନେଡ଼ ମାନା ଫକିର କ୍ୟା କରେ ଲୌଡ଼ା ଆବେ ହି ଆରେ ମାଦର ଚୋତ କି ଲଡ଼ୁ ଆଦିନି ୟୁନିକ୍ କିଲର୍ ହିଲ୍ କର ମୁଁ ତ କରିଦେଉଛି ଭଲ ଲାଗୁଛି ସେଇଟା ବୋଲି ପିଚ୍ ବଢ଼େଇ ଦେଉଛି ମୁଁ ଓ ରଫିକ ବହୁତ ଖତରା ଡାଉନ୍ କରିଦେଉଛି ରଫିକ ବହୁତ ବଢ଼ିଆ କରୁଛନ୍ତି ରଫିକ ମାଦର ଚୋଦ ଗାଣ୍ଡି ମାରିଦେଇଛନ୍ତି ଗୋଟେ ପିଲାର ଏଠି ଗ୍ରେନେଡ଼୍ରେ ବହୁତ ବଢ଼ିଆ ରୋଟେଟ୍ ବି ମାରିଛନ୍ତି ହିଲ୍ କର ନା ହିଲ୍ ଦେଇନା କ'ଣ ରେ କେସେ ଦେଲା ମାଦର ଚୋଦ ନ କରିଦିଅ ଫିକା ଲଉଡ଼ା ଲାଗେ ୟା ଓ ରେ 15 ନମ୍ବର ସ୍କ୍ୱାଡ଼ ଚୁତ ଗିଆ ମାଦର ଚୋଦ ଲଉଡ଼େ ଲାଗେ ସ୍କ୍ୱାଡ଼ କି ଏକଦମ ଖାଲାସ ଟପା ଟପ୍ ସେ ଖାଇବା ମାଦର ଚୋଦ ଗୋଲି ୟୁନିକିଲର ସେ ୟୁନିକିଲର କି ଗନ୍ ସେ ମାଦର ଚୋଦ ଲଉଡ଼େ ଲାଗେ ଭାଗ୍ୟ ସ୍କ୍ୱାଡ଼ ତାହେଲେ ତାହେଲେ 24-20 ଚବିଲା 24-20 24-20 ହଁ 24-20 ହଁ ସେଇ 24 ଭିତରେ ଏକ୍ସ ଓ ଭିତରେ ଏକ୍ସର ଅଲରେଡ଼ି ଜଣେ ମରିସାରିଲେଣି ଓହୋ ଡୋଡ଼ିକି ମାଇଲା ଡୋଡ଼ି ଏକ୍ସ ମାଇଲା ଆବେ ଆଇସିଟିର ଫାଇଟ୍ ଥିଲା ଆବେ ମା ନା ଚେକାରେ ମାରି ତୁ ମାର ଓ ଭାଇ ଲଉଡ଼ା ଲଗା ଦେଇ ଭିତରେ ରେପର ମାଦର ଚୋଦ କ୍ୟା କାନାଇଡେଟ୍ ସେ ମାରା ରେ ଲଉଡ଼ା ଫେକେ ମାରା ଲଉଡ଼ା ଫେକେ ମାରା ସେ ନୁନି ଖୋଲା ପ୍ୟାଣ୍ଟ ସେ ପ୍ୟାଣ୍ଟରୁ ବାହାର କଲା ଫୋପାଡ଼ିଲା ମାଇଲା ବ୍ଲାକଷ୍ଟ୍ରମ୍ ପୁରା ବଲ ବର୍ତ୍ତମାନ 2 ଜଣ ମରିସାରିଲେଣି ଆଉ ଜଣେ ଡାଉନ୍ ବି ଅଛନ୍ତି ବର୍ତ୍ତମାନ ଭିତରେ ଏକ ସେ ଟସ୍ ବି ମାରୁନାହାନ୍ତି ଏଠୁ ଖସିଯିବାର ଅଛି ବ୍ଲାକଷ୍ଟ୍ରମ୍କୁ ଏଠୁ ଖସିଯିବାର ଅଛି ଯଦି ଗାଣ୍ଡି ମାରିକି ବର୍ତ୍ତମାନ ଶୁଣୁ ବ୍ଲାକଷ୍ଟ୍ରମ୍କୁ ଏଠୁ ଗାଣ୍ଡି ମାରି ଖସିଯିବାର ଅଛି ନହେଲେ ଗାଣ୍ଡି ମରେଇବ ଏଠି 25 ନମ୍ବର ଦିନର 22 ନମ୍ବର ଫାଇଟ୍ ଚାଲିଲା ପୁଣି ବେଧ ଗୋବର ଆସିଗଲେ ସାମ୍ନାକୁ ଲଉଡ଼ା ଗୋବର ମାଦର ଚୋଲ ସିଙ୍ଗିଲ୍ ଟ୍ୟାପ୍ ହଁ ସିଙ୍ଗିଲ୍ ଟ୍ୟାପ୍ କରିକି ମାର ଆବେ କେମେ ମାଦର ପଚିଶ ନମ୍ବର ଫାଇଟ୍ ହବ ରେ 25 ନମ୍ବର ଏଇଠି ଫାଇଟ୍ ହବ 25 ନମ୍ବର 11 ନମ୍ବର ଫାଇଟ୍ ହବ ଟିଆଇ ଭର୍ସେସ୍ ଓ ବଦ୍ରି କ୍ୟା ସ୍ପ୍ରେ ଭାଇ ବଦ୍ରି ଦଶମକୁ ଡାଉନ୍ କରିଛି ଟାଇଗର୍ ପୁରା ୟୁଜିରେ ଖାଇଦେଇଛି ପୁରା ଟପା ଟପ୍ସେ ଗାଣ ମାରିଦେଇଛି ମାଦର ଚୋଦ ଆରେ ଭାଇ ଆରେ ଭାଇ ଭାଇ ବଢ଼ିଆ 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 କୁଇନ୍ ଜସ୍ମିନ୍ ବହୁତ ବଢ଼ିଆ ଖେଳି ଦିଅନ୍ତି କି ଗାଣ୍ଡି ମାରୁ ବହୁତ ବଢ଼ିଆ ସ୍ପ୍ରେ ଭାଇ ହିଲ୍ କର ମାଦର ଚୋଦ ହିଲ୍ କର ଲଉଡ଼େ ହିଲ୍ କର ଆବେ ଆରେ ମାଦର ଚୋଦ କେସେ ଭାଇ ଲେଫ୍ଟ ମେ ଯାକେ ଇସ୍କୁ ହିଲ୍ କରନା ଚାହିଏ ଲେଫ୍ଟ ମେ ଯାକେ ମାଦର ଚୋଦ କେସେ ହିଲ୍ କରିଦିଅ
ବହୁତ ବଢ଼ିଆ ଖେଳିଛି ଏଠି, ମସ୍ତ ଖେଳିଛି ଏଠି। ବର୍ତ୍ତମାନ ଦଶମ ଟିମ୍ ଏଠି ଗାଣ୍ଠି ମରିଯାଇଛି, ପାଣ୍ଠ ଛୋଡ଼ିବାକୁ ଯାଇଥିଲେ ଗାଣ୍ଠି ମରିକି ଗଲେ ମା ଆଜ୍ଞା, ମାନେ ଗାଣ୍ଠି ମରି ଦେଇଛନ୍ତି ଅଲରେଡ଼ି ମା ଏବେ ଠିକ। ଓ ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ କାନାଡ଼େଟ୍ରେ ପୁରା ଗାଣ୍ଠି ମାରିଦେଇଛି ବର୍ତ୍ତମାନ। 23 ନମ୍ବରର ICT ପିଲା ଯୋଡ଼ିଆଙ୍କର, ସେ ତିନ ଏମାନେ ଅଛନ୍ତି ତିନ, ତାଙ୍କର ଗୋଟେ ପିଲା ଡେଡ଼। 22 ନମ୍ବର, ଆବେ 22 ନମ୍ବର ଅଲଗା ଅଲଗା କ'ଣ ପାଇଁ, TI ର କ'ଣ ଆଡ଼େ ଅଧା ସାଡ଼େ ଅଧା। ଆବେ କହି ତ ଆକେ ରିଭାଇଭ୍ ଉସ୍କୋ, ମାଧବ ଚୋଦ ମର ଯାଏଗା ବନ୍ନା, ଲଡ଼ା ଲାଗି ଯାଏଗା ଉସ୍କା, କୁତା ଚୋଦ ଲାଗେଗା ଉସ୍କୋ, ଆକେ ରିଭାଇଭ୍ ଦେଇଦେବ ବସୋଳି ବାଲୋ। ହଁ ରିଭାଇଭ୍ ଦେ ଦିସ୍ ମାଧବ ଚୋଦ। ସେ ଖେଳି ସେ ଖେଳୁଛି ବା। 24 ନମ୍ବର ଜୋନ୍କୁ ଏଣ୍ଟର ହେଉଛି, 9 ନମ୍ବରର ବି ଏଠି କାଇଁ ଲାଗୁ, ନଅ ନମ୍ବର 2 ନମ୍ବର ଫାଇଟ୍ ଖେଳୁଛି ଏଠି। ଓହୋ, ଗେମର୍ ଭକେ ହ୍ୱାଇଟ୍, ଗେମର୍ ଭିଜୁ ହ୍ୱାଇଟ୍କୁ ଡାଉନ୍ କରିଦେଇଛନ୍ତି ବର୍ତ୍ତମାନ ଓରୋସ୍ ଟିମ୍। ଓରୋସ୍ ଟିମ୍ ଆଜି ବଢ଼ିଆ ଖେଳୁଛି, ଓରୋସ୍ ଟିମ୍ ମସ୍ତ ଖେଳିବାରେ ବ୍ୟସ୍ତ ବର୍ତ୍ତମାନ। ଆଉ ଗୋଟେ ପିଲା ଅଛି, ଓହୋ କବାଡ଼ି ଲାଗେ ଓରୋସ୍ ଡେଡ଼ ମାଦର ଚୋର। XXX ଟିମ୍ ଓରୋସ୍ର ଗାଣ୍ଡି ମାରିଦେଲା ଫଟକିନା, ଏଫ୍ଏସ୍ ବିଗ୍ ଡଗ୍ ପୋଲୋ ସେସ ମୁଣ୍ଡରେ। ଭିତ୍ରିଏକ୍ସର ଫାଇଟ୍ ଚାଲିଲା, 23 ବର୍ଷ ଭିତ୍ରିଏକ୍ସ, ଓ ଭିତ୍ରିଏକ୍ସର ଜଣେ ଡାଉନ୍ ଅଛନ୍ତି, ଓ ବହୁତ ବଢ଼ିଆ ମାରିଛନ୍ତି ଏଠି ଭିତ୍ରିଏକ୍ସରେ, ପର ଫୁଣି ଡାଉନ୍ ହେଇଗଲେ। ଓ 23 ନମ୍ବର ଏଠି ପୁରା ରସ୍ ମାରିବାରେ ବ୍ୟସ୍ତ, ଉଡ଼େ ସ୍ପୋନ୍ସର୍ ଦେଇ ଦିଆ ମାଦର ଚୋର, ଆଗରେ ଶୋଇକି ଗାଣ୍ଡି ମାରିଦେ ହେଲା ପଛପଟି। ଜ୍ଞାନ ମାରିଲା, ଜ୍ଞାନ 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 ମାରିଛି ବର୍ତ୍ତମାନ ମିନିରେ, VIP କୁନାଲ ୱାଇ ଟିକି ଡାଉନ୍ କରିଦେଇଛି ମିନିରେ। ଆଉ ଗୋଟେ ଯାଉଛି ତାକୁ ଡେଇଁକି ରସ୍ ମାରିବା, ହିରନ୍ କେ ଯେ ସେ କୁଦ କୁଦ କେ ଯା ରହେ ମାଧର ଚୋର। ଓହୋ, ପୁଣି କାନାଡ଼ିଏଟ ମାରିଛନ୍ତି ବର୍ତ୍ତମାନ, କ'ଣ ତାଙ୍କ ନାଁ ବର୍ତ୍ତମାନ ସେ ଟିମ୍ ନାଁ ମୁଁ ତ ବୁଝିପାରୁନି। ମାର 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 ମାର, ଦିମାଗ ଲଗେଇ ଖେଳିଛନ୍ତି ଏଠି ବର୍ତ୍ତମାନ। TFX ବିଗ୍ ଡଗ୍ ଆଉ ଡଷ୍ଟିନ୍ ବହୁତ ପଛରେ ଅଛନ୍ତି। ହଁ 16 ନମ୍ବର ଫାଇଟ୍ ଚାଲିଲା, ହଁ 11 ନମ୍ବର 11 ନମ୍ବର ବଦ୍ରି ଖାଇବ, ବଦ୍ରି ପଛରୁ ଖାଇବ, ବଦ୍ରିକୁ ପଛରୁ ମାରିବ। ଓ ରିଭାଲ ବାବା, ଲୋ ଉଡ଼ା ବାବା, ବାଣ୍ଡ ଛୋଡ଼ି ହେଇଗଲା ରିଭାଲ ବାବା। ବର୍ତ୍ତମାନ ଇଭିନୁରୁ କେହି ସ୍ପଟେଡ଼ ହେଇନି। ଇଭିନୁର ଆବେ ମରିଯିବ ପାଣି ଭିତରେ ଭାଇ, ଉପରକୁ ଉଠିଯାବେ, ଆଉ ଏମିତି କିଛି ଫାଇଦା ନାହିଁ ଉପରକୁ ଉଠ। ଆରେ ବୋକା ଚୋଦା ଉପରକୁ ଉଠ, ଆରେ ମାଦର ଚୋଦ ପେଟି ବନ ଗିଆ ଭୋ ଭୋସୁଡ଼ି ବାଲେ ମାଦର ଚୋଦ ଚେଚା। ବର୍ତ୍ତମାନ ବଦ୍ରି ଯିଏକି ତାଙ୍କ ଟିମ୍ରୁ ଏକା ଅଛନ୍ତି, ହିଲ୍ କରନା ଚାହିଁ ଆବେ, ମହାକାଳ ପୁରା ଘେରିକି ଅଛି ମାରିବା ପାଇଁ। ଏଇଠି ହିଲ୍ କର, ଆଗ ପେହେଲେ ହିଲ୍ କର, ମାଧର ଚୋଦ ହିଲ୍ କର, ହିଲ୍। ଓ ବାଣ୍ଡ ଛୋଡ଼ି ହେଇଗଲା, ଏକା କ'ଣ ବି କରିପାରିବ ସିଏ। ଯାହା 18 ନମ୍ବର ବର୍ତ୍ତମାନ ରାଜୁ ଯିଏକି ଗାଣ୍ଡି ମାରିଦେଇଛନ୍ତି ବଦ୍ରିର, ଆଉ ମହାକାଳ ହିଲ୍ କର, ଲଡ଼ୁ ଆଦମୀ ହିଲ୍ କର, ପଛରେ ଲୁଟିବ ପଛରୁ ଖାଇବ, ନହେଲେ ଗାଣ୍ଡି ମରିବ ତୁମେ ମା ଆଜ୍ଞା ଶୈଶରେ। ମାରନ୍ତୁ ଲାଷ୍ଟକୁ ଯଦି ମାରିଦେବିନି ବୋଲି ମାନେ କ'ଣ ଅଛି। TFX ବିଗ୍ ଡଗ୍ ମାରିଲା, ଷ୍ଟାର୍ଟ କରିଛି TFX ବିଗ୍ ଡଗ୍, ବର୍ତ୍ତମାନ ଫାୟାର ଦେବା ଷ୍ଟାର୍ଟ କରିଛି ବର୍ତ୍ତମାନ, ଜଣକୁ ଡାଉନ୍ ପୁଣି କରିସାରିଛି ଜଣକୁ ଡାଉନ୍। TFX ବିଗ୍ ଡଗ୍ ଡାଉନ୍ ହେଇଯାଇଛନ୍ତି, ପୁଣି ଡାଉନ୍ କଲେ ପୁଣି ଡାଉନ୍ ହେଇଯାଇଛନ୍ତି TFX ବିଗ୍ ଡଗ୍, କେଉଁଠି ଡାଉନ୍ ହେଇଛନ୍ତି ଜଣାପଡ଼ୁନି। TFX ବିଗ୍ ଡଗ୍ ତାଙ୍କ ବର୍ତ୍ତମାନ TFX ବିଗ୍ ଡଗ୍, ସରି ବ୍ରୋ ୟୁ ଆର୍ ଟୁ ଲେଟ୍, ଲଢ଼େ ଲାଗିଲା ତୁମାରା। ଓ ଫଷ୍ଟ ବିଗ୍ଡ ଗଲା, ବିଗ୍ଡ ଗଲା, ବିଗ୍ଡ ଗଲା, ନାଇଁ ବିଗ୍ଡ ବିଗ୍ଡ ବଞ୍ଚିବାର ଚାନ୍ସ ଅଛି। ଯଦି ତାଙ୍କର ସବୁ ସ୍କ୍ୱାଡ଼ ଏଠିକି ଆସିବେ ତାହେଲେ ମେ ବି ସେମାନେ ବଞ୍ଚିଯିବେ, କାରଣ ଆଙ୍କର ବି ଗୋଟେ ପିଲା ଡାଉନ୍ ଅଛି, ଛୋଇକି ଏଠି ଗାଡ଼ି ମାନ ରହୁଛନ୍ତି ବର୍ତ୍ତମାନ ଟାଇମ୍। ହଁ ଆସିଗଲା, ସୁଇକୁନ ଆସିଛି, ଆରେ ଏତେ ଦୂରରେ କ'ଣ ପାଇଁ ଗାଡ଼ି ରଖିଲୁ ରେ ଲଉଡ଼ା। ଦେଖାଯାଉ ବର୍ତ୍ତମାନ ସ୍ମୋକ୍ କରୁଛନ୍ତି ବର୍ତ୍ତମାନ ସୁଇକୁନ, ଭଲ ଏଠି ପର୍ଫର୍ମାନ୍ସ ଭଲ କରୁଛନ୍ତି ଦେଖାଯାଉ ଏଠି ସୁଇକୁନ। ଏଠି ଡଷ୍ଟବିନ୍ ଡାଉନ୍ ହେଲା ପୁଣି କାର୍ନାଟିଏଟ୍ ସର୍ଟରେ, ବର୍ତ୍ତମାନ ଜ୍ଞାନ ତାକୁ ରିଭାଇଭ୍ ଦେବ, ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି। ଇଏ ଏକା ଏଠି ରସ୍ ମାରିବାକୁ ଆସୁଛନ୍ତି, କିଛି ବି ଫାଇଦା ନାହିଁ, ନା ନୋ ଚାନ୍ସ, ମରିଯିବ ରେ, ସବୁ ଡେଡ଼ ହେଇଯିବ ରେ, ସବୁ ଡେଡ଼ ହେଇଯିବ। ସ୍ମୋକ୍ ଏଠି ଗୋଟେ କରିବାର ଥିଲା, ତାଙ୍କୁ ଆଡ଼କୁ ଡାକିବାର ଥିଲା, ଖାଇଲା ଖାଇଲା ଗଲା, ଭୁଲ ଖେଳିଲ ରେ ଜଡ଼ା, ଭୁଲ ଖେଳିଲ ଗୋଟେ। ହଁ ବା ବାଣ୍ଡ ଭଳିଆ ଖେଳିଦେଲେ ମା ଆଜ୍ଞା, ଦୁଇ ଜଣ ଏବେ ବି ଏଲ୍ସି ଡଷ୍ଟବିନ୍, ଆଉ ଜ୍ଞାନ ଯାଇକି ବି କିଛି ଫାଇଦା ନାହିଁ, ମେ ବି ଇଏ ବି ଦେଖାଯାଉ କ'ଣ ହେଉଛି। ଜ୍ଞାନ ମା ଓ ଏଲ୍ସି ଡଷ୍ଟବିନ୍, ଡଷ୍ଟବିନ୍ କି ରିଭାଇଭ୍ ଦେବ, ଡଷ୍ଟବିନ୍ କି ରିଭାଇଭ୍ ଦେବାର ଚାନ୍ସ ଅଛି, ଖାଇଯାଇବି, ଖାଇଯିବାର ବି ବହୁତ ଚାନ୍ସ। ସ୍ମୋକର ସ୍ମୋକର, ହଁ ହଁ ହଁ, ପେହେଲେ ସ୍ମୋକ୍ କରନା ଚାହିଁ ଥାଏ ଏନିୱେଜ୍। ଜ୍ଞାନ ତାଙ୍କ ଧିମା ଖଟି ସ୍ମୋକ୍ କରିଦେଇଛନ୍ତି, ସ୍ମୋକ୍ରେ ବି ଯଦି ବାଜିଯିବ ତାହେଲେ ଦୁଇ ଜଣ ଡେଡ଼ ହେଇଯାଇପାରନ୍ତି ବ୍ରିଜ୍ରେ, ଏମିତି ମୁଁ କହିଥିଲି ଏମିତି ଗାଣ୍ଡି ମରିଯିବେ। 23 ନମ୍ବର ଆଗକୁ ବଢ଼ିଲେଣି, 23 ନମ୍ବର ଆଗକୁ ବଢ଼ିଲେଣି ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି। ନାଇଁ ନାଇଁ ଜ୍ଞାନ, ନାଇଁ ଜ୍ଞାନ, ନାଇଁ ଜ୍ଞାନ, ଆଗକୁ ଯାଆନା ଜ୍ଞାନ, ଏଇଠି ରହିବୁ। ଆରେ ଭାଇ ଡଷ୍ଟବିନ୍କି ପୁଣି ଛାଡ଼ିଦେଇ ପଳେଇଗଲା, ଓ ଡଷ୍ଟବିନ୍ ଡେଇଁ ପଡ଼ିଛି ପାଣି ଭିତରକୁ, ବହୁତ ବଢ଼ିଆ ତାଙ୍କ ଦିମାଗ ବି ଖଟେଇଛନ୍ତି ସେ। ଜ୍ଞାନକୁ ବି ଡେଇଁ ପଡ଼ିବାର ଅଛି ଏଠି ପାଣି ଭିତରକୁ, ଜ୍ଞାନ ନହେଲେ ଏକା ଖାଇଯିବ, ଖାଇବ ଖାଇଲା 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 ଓ ବହୁତ ବଢ଼ିଆ।
ଶୋଇପଡ଼ୁଛି ବର୍ତ୍ତମାନ ଡଷ୍ଟବିନ୍ ଭାଇ ଡେଇଁ ପଡ଼ୁଛନ୍ତି ପାଣି ଭିତରକୁ, ଗାଡ଼ି ଫାଟିଲେ ବି ୟାଙ୍କର କିଛି ଛୋଡ଼ି ହେବାର ନାହିଁ କି ନାହିଁ, କଭର୍ରେ ଅଛନ୍ତି ମିନିରେ ବି ସ୍ପ୍ରେ ବର୍ତ୍ତମାନ ଚୁପଚାପ ଶୋଇପାରିବାର ଅଛି, ଶୋ ଶୋ ଶୋଇପଡ଼ ଶୋଇପଡ଼ ବା ଆଣ୍ଡ ଛୋଡ଼ିଯିବ ନଲତୁର ଓ ମହାକାଳ ଡିପିରେ ସ୍ପ୍ରେ ଦେଇକି ବର୍ତ୍ତମାନ ପୁଣି ଡାଉନ୍ କରିଦେଇଛନ୍ତି ଜଣକୁ, ଗୋଟେ ହଣ୍ଟର ବି ଡାଉନ୍ କରିଛନ୍ତି, 12 ନମ୍ବର 3 ନମ୍ବର ଫାଇଟ୍ ଚାଲିଛି ଦେଖାଯାଉ କ'ଣ ହେଉଛି, 8 ନମ୍ବର 8 ନମ୍ବର ଜଣକୁ ଖାଇଦେଲେ ଦେଖାଯାଉ ଏଇଠି କ'ଣ, ଆଉ ବେକାର ଫାଇଟ୍ ହେବାର ଚାନ୍ସ ନାହିଁ, ହଁ ଚାଲ ଫାଇଟ୍, 8 ନମ୍ବର ବସ ଚାରି ଚାଲିଛି, ଫସିଯିବ ଆମେ ଜାଣିଥିଲୁ ତୁମେ ଫସି ହିଁ ଯିବ, ହଁ ସ୍ମୋକ୍ କର, ହଁ ସ୍ମୋକ୍ କର, ଗାଡ଼ିରେ ବାଜୁଛି ନା, ହଁ ସର୍ଟ ଗାଡ଼ିରେ ବଢ଼ିଆ ବାଜୁଛି ସର୍ଟ ଉପରୁ, ଆଉ ବର୍ତ୍ତମାନ ଏକା ରାଜୁ ବର୍ତ୍ତମାନ ବଞ୍ଚିଛନ୍ତି 8 ନମ୍ବର ସ୍କ୍ୱାଡ଼ର, ତମ ପେଳ ବି ଫଟେଇବେ ରୁହ, ତମ ପେଳ ଫଟେଇବେ ରାଜୁ, ତମ ପେଳ ଫଟେଇବେ ରୁହ, ଏକା ମାରି ତମ ପେଳ ଫଟେଇବେ, ବାଣ୍ଡ ଛୋଡ଼ କପିଳାସ ରୋଡ଼, ଡଷ୍ଟବିନ୍ ବି ବଞ୍ଚିଯାଇଛନ୍ତି ବର୍ତ୍ତମାନ ପୁରା ଆରାମ ସେଇଠି ଶୋଇଛନ୍ତି, ତାଙ୍କୁ କେହି ଜୋନ୍ରେ ବି ଅଛନ୍ତି, 8 ନମ୍ବରକୁ ଜୋନ୍କୁ ଆସିବାକୁ ପଡ଼ିବ, 23 ନମ୍ବର ଓ 8 ନମ୍ବର ମାରିଲା ପୁଣି ଓ ବି ଗଲା ରାଜୁ ଡେଡ୍, ବର୍ତ୍ତମାନ 8 ନମ୍ବର ସ୍କ୍ୱାଡ଼ର ଲଉଡ଼ା ଲାଗିଯାଇଛି, ଡେଭିଲ୍ ମିଲନ ମାରିବାରେ ବ୍ୟସ୍ତ, ଡେଭିଲ୍ ଭର୍ସେସ୍ 14 ନମ୍ବର ମୁହାଁମୁହିଁ, ଜୋଡ଼ିଆକ୍ ଭର୍ସେସ୍ ଡେଭିଲ୍, ଡେଭିଲ୍ ଚା 3 ଜଣ ଅଛନ୍ତି, ତମର ଆଉ ଗୋଟେ ପିଲା କୁଆଡ଼େ ଗଲା ଭାଇ, ଓହୋ ଡେଭିଲ୍ କିଏ ନାଇଁ ଜଣୁ, ଆରେ ଭୋସୁଡ଼ି ବାଲେ ମାଦର ଚୋର, ମା ଆଗିଆ ଏଠି ଶୋଇକି ବାଣ୍ଡ ଛୋଡ଼ୁଥିଲୁ, କୁଆଡ଼େ ଅନେଇ ଖେଳୁଛି କିରେ ମା ଆଗିଆ, ବାଣ୍ଡରୁ ଅନେଇ ଖେଳୁଥିଲୁ ମା ଆଗିଆ, ପାଖରେ ପିଲା ଶୋଇ ତମ ଗାଡ଼ି ମାରୁଛି ତମେ ଜାଣିପାରୁନ ମା ଆଗିଆ, ବାଣ୍ଡ ଖେଳ ଖେଳୁଛ ବର୍ତ୍ତମାନ, ଡେଉଲୁ ଆସିଗଲେ ବର୍ତ୍ତମାନ, ହଁ ଇଏ ଖାଇଯିବ, ଇଏ ଖାଇଯିବ ଖାଇଯିବ ଖାଇଯିବ, ଗୋଟେ ପିଲା ସ୍ପଟ ଦିଲ୍ଲୀ ଜଣକୁ ମାରି ଜଣକୁ ମାରି, ଓ ବହୁତ ବଢ଼ିଆ ଡାଉନ, ଓ ବହୁତ ବଢ଼ିଆ ବହୁତ ବଢ଼ିଆ ଡାଉନ କରୁଛନ୍ତି ବର୍ତ୍ତମାନ, ଡେଭିଲ୍ କେ ନାଇନ୍ ମସ୍ତ ଖେଳୁଛନ୍ତି, ଯିଏକି ଗୋଟେ କିଲ୍ କରିଛନ୍ତି, ହେଲେ ବି ଖେଳ ତାଙ୍କର ଭଲ ଅଛି, କିଲ୍ ଠେଇଁ କିଛି ନାହିଁ, ମାରୁଛନ୍ତି ଡ୍ୟାମେଜ୍ ଭଲ ଅଛି, ବାମପଟରେ ବର୍ତ୍ତମାନ ଜୋଡ଼ିଆଗ୍ର ପିଲା ବର୍ତ୍ତମାନ ସେ ଫସି ଯାଇଛନ୍ତି, ଡେଭିଲ୍ର ବର୍ତ୍ତମାନ ସବୁ ପିଲା ମାରୁଛି କିମା କିଛି ଓ ଲଢ଼େ ଲାଗିଯାଏ, ଉସ୍କେ ଜୋନ୍ ମେ ଜାଗା ଜୋନ୍ ଚୁଟ ଲେଗା ଜୋନ୍ ଜୋନ୍ ମେ ଗିଆ ଗିଆ ମାଦ ଖଟ ଚଦନ ବସ୍ତା ଡେ ମାଦେ ଚୁଟ ଲଉଡ଼େ ଲାଗେ ପୁଣି ଡେଭିଲ୍ କେ ନାଇନ୍ ଭାଇ କ୍ୟା ବନ୍ଧିଟା ମାରିକି ଆଇବ କ୍ୟା ମାଦେ ଚୁଟ ଏସେ କେସେ ମାରରେ ଓ ଭାଇ ଭାଇ ଇସ୍କୋ ମାର ଇସ୍କୋ ମାର ମାଦ ଚୁତ ଇସ୍କୋ ମାର ମାଦ ଚୁତ 6 ନମ୍ବର କୁଆଡ଼େ ବୁଲିଲେ ମାନେ ମା ଆଜ୍ଞା 23 ନମ୍ବର ବର୍ତ୍ତମାନ ବ୍ରିଜ୍ରେ ଆସୁଛି ଖାଇବ ବହୁତ ଚାନ୍ସ ଅଛି 6 ନମ୍ବରଠୁ ତାଙ୍କର ବର୍ତ୍ତମାନ 4 ନମ୍ବରର ପିଲା ସବୁ ରିଭାଇଭ୍ ହେଇଯିବେ ହଁ ମଲା ତ ବାଣ୍ଡ ଛୋଡ଼େ କି ଗ୍ରେନେଡ୍ ପରଫେକ୍ଟ ଗ୍ରେନେଡ୍ ପରଫେକ୍ଟ ଗ୍ରେନେଡ୍ ଇସ୍କୋ ବୋଲତେ ଗ୍ରେନେଡ୍ ଓପି ଗ୍ରେନେଡ୍ ପରଫେକ୍ଟ ଗ୍ରେନେଡ୍ ଯେଉଁଟାକି 4 ନମ୍ବର ସ୍କ୍ୱାଡ଼ର ଜଣଙ୍କର ଗାଣ୍ଡିରେ ପଶିକି ପାଟିରେ ଫାଟିଗଲା ଆଉ ଗାଣ୍ଡି ପୁରା ଛିଡ଼ିଗଲା ଓହୋ ଡେଭିଲ୍ ମିଲନ ପୁରା ରନ୍ ମାରିବା ଉପରେ ବର୍ତ୍ତମାନ ଇରୋଦା ଧରୁଛନ୍ତି କିନ୍ତୁ କିଛି ଛୋଡ଼ି ପାରୁନାହାନ୍ତି ତାଙ୍କ ପିଲା ପଟେଲ କରିସାରିଛନ୍ତି ବର୍ତ୍ତମାନ ଡାଉନ୍ କରିବା ଉପରେ ବର୍ତ୍ତମାନ ଇରୋଦା ଧରିକି ଓ ଡାଉନ୍ କରିପାରୁନାହାନ୍ତି ହିଲ୍ କର ମାଦର ଚୋଦ ହିଲ୍ କର ତେରି ଭେଷ୍ଟି ଡାନ୍ ଭେଷ୍ଟିକା ଲଉଡ଼ା ମାଦର ଚୋଦ ହିଲ୍ କର ହିଲ୍ କରିବା ଓ ରେ ଭାଇ ବୋଲା ଥା ହିଲ୍ କର ମାଦର ଚୋଦ ହିଲ୍ କରନେ କେ ବୋଲା ତା କବ ସେ ବୋଲ ରହା ହୁଁ ଭାଇ ହିଲ୍ କର ହିଲ୍ କର ହିଲ୍ କର କ୍ୟା କର ରହା ହେ ମାଦର ଚୋଦ ତୁ କ୍ୟା ଲଉଡ଼ା ଫେକେ ମାର ରହା ହେ ୟାଁ ପେ ରୋଦା ସେ ମାଦର ଚୋଦ ହିଲ୍ କରନା ଚାହିଏ ଥା ୟାଁ ପେ ତୁଝେ ଅବ କ୍ୟା ଫାଇଦା ଅବ କ୍ୟା ଫାଇଦା ଭାଇ ଲଉଡ଼ା ଅବ କ୍ୟା ଫାଇଦା ବର୍ତ୍ତମାନ ଡେଭିଲ୍ ମିଲନ ଅଲରେଡି ସ୍ପଟେଡ୍ କରିକି ଅଛି ଓ ନାଇଁ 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 ଗଲତ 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 ଡେଭିଲ୍ ମିଲନ ଗଲତ ଡେଭିଲ୍ ମିଲନ ଗଲତ ଖାଇଯିବୁ ହଁ ଏ ମା ଆଜ୍ଞା ଶୁଣିଦେଲା କି ମୋ କଥା ମୁଁ କଥା ଶୁଣିଦେଲା କି ମା ଆଜ୍ଞା କ'ଣ ପଳେଇ ହେଲା ଟୁଙ୍ଗିନା ପଛକୁ ହାଉ ହାଉ ନାଇଁ ତା ଦିମାଗ ଖଟେଇଛି ଆକ୍ଚୁଆଲି ମୋ କଥା ଶୁଣିନି ତା ଦିମାଗ ଖଟେଇଛି ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି 4 ନମ୍ବର ବର୍ତ୍ତମାନ ଗୋଟେ ପିଲା 23 ନମ୍ବର ବର୍ଷ 6ର ଫାଇଟ୍ ହେବାର ଚାନ୍ସ ଅଛି ଜ୍ଞାନ ଭର୍ସେସ୍ ଓ ଜ୍ଞାନ ପଛକୁ ଯିବାର ବ୍ୟସ୍ତ ବର୍ତ୍ତମାନ ନୋ ନୋ ଚାନ୍ସ ନୋ ଚାନ୍ସ ହଁ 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 ଓ ବହୁତ ବଢ଼ିଆ ଜ୍ଞାନ ବହୁତ ବଢ଼ିଆ 0 କିଲ୍ ତାଙ୍କ ଟିମ୍ କିଲ୍ 0 ଆଉ କ'ଣ ବାଣ୍ଡ ଛୋଡ଼ିବ ଆଉ କ'ଣ ବାଣ୍ଡ ଛୋଡ଼ିବ କିଛି ନହେଲେ 2-4ଟା କିଲ୍ କରିବାର ଥିଲା ତୁମକୁ ହଁ କର କାଇଁ ଆଜି କାଇଁ ଗାଣ୍ଠି ମାରିପାରିଲୁନି କିରେ ଡଷ୍ଟବିନ୍ ଭାଇ ଓନର୍ ଅଫ୍ ଦ ରୁମ୍ ଯିଏକି ଶୋଇ ଶୋଇ ନାଗିନି ନାଗିନି ଡ୍ୟାନ୍ସ କରୁଛନ୍ତି ତାଙ୍କ ଗାଣ୍ଠିରେ ବର୍ତ୍ତମାନ ପୁଙ୍ଗି ବାଜିଯିବ ଯଦି ପିଲା ଦେଖିଦେବେ ଏଠି ଭାବୁ କାଇଁ ବେଦ ବେଦ କବର ବର୍ତ୍ତମାନ ସ୍ପଟେଡ୍ କରିନି ଦେଉ ନାଇଁ ବେଦ କବର ଛୋଡ଼ି ପାରିବନି କିଏ ବେଦ କବର ବା ଓହୋ ହୋ ଭାଇ ଜ୍ଞାନ ଗଲାରେ ଭାଇ ଗ୍ରେନେଡ଼ରେ ଜ୍ଞାନ କି ଅଲରେଡି ସ୍ପଟେଡ୍ କରିସାରିଲାଣି ହଁ ବା 23-4-10 ଫାଇଟ୍ଟା ଦେଖ ଛାଡ଼ ଏଇ ଫାଇଟ୍ଟା ଆମେ ବର୍ତ୍ତମାନ ବେଷ୍ଟ ଫାଇଟ୍ ହେବ ଓ ମାରିବାରେ ବ୍ୟସ୍ତ ଓ ଓ ସ୍ପ୍ରେ ଗଡ଼ ମାରିକି ଆରେ ସ୍ପ୍ରେ ଗଡ଼ ଭାଇ ଲଉଡ଼ା ଗଡ଼ ଭାଇ ବଢ଼ିଆ ମାରିଛି ଏଠି ସ୍ପ୍ରେ ଗଡ଼ ଲଉଡ଼ା ଗଡ଼ ମାରିଛି ସ୍ପ୍ରେ ଗଡ଼ ଆକ୍ଚୁଆଲି ଭଲ ଖେଳ ଖେଳୁଛି ମୁଁ ଦେଖିଲିଣି କିନ୍ତୁ କେଉଁ ଟିମ୍ର ଦେଖିବା ସ୍ପ୍ରେ ଗଡ଼ଟା ଆକ୍ଚୁଆଲି କେଉଁ ଟିମ୍ର ପିଲା
ଏକର 23 ନମ୍ବର ରହିଲା ବହୁତ ବଢିଆ ଖେଳୁଛି ଡଷ୍ଟିନ ଭାଇ ଡଷ୍ଟିନ ଜଣକୁ ଡାଉନ କରିଦେଇଛନ୍ତି ବର୍ତ୍ତମାନ ଏମ୍4 ରେ ଗାଡ଼ି ମାରିଦେଇଛନ୍ତି ଯିଏକି ବର୍ତ୍ତମାନ ଦିନ ଟ୍ରିପୁଲ ଏକ୍ସ ଟିମ୍ ଆଉ ଜଣେ ଅଛନ୍ତି ଯିଏକି ବେଦ ଗବର ନାଁ ପୁରା ଚିହ୍ନା ଜଣା ନାଁ ତାଙ୍କର ବେଦ ଗବର ତାଙ୍କ ନାଁ ବେଦା ଗବର ଆଇ ନୋ ବେଦା ଗବର ବଟ୍ ଆମେ ଜାଣିଛୁ ତାଙ୍କ ନାଁ ବେଦା ଗବର କିନ୍ତୁ ଆମେ କହୁଛୁ ବେଦ ଗବର ଦେହକୁ ନେବେନି ମାଦର ଚୋଦ 23 ନମ୍ବର 10 ନମ୍ବର ଫାଇଟ୍ ଚାଲିଛି ବର୍ତ୍ତମାନ 23 ନମ୍ବର ବର୍ତ୍ତମାନ ଦୁଇ ଜଣ ଡାଉନ ଅଛନ୍ତି ଜୋନ୍କୁ ଯାଉଛି ରିଭାଇଭ୍ କ'ଣ ଦେବ ଏଠି ଆଉ ରିଭାଇଭ୍ ବାଣ୍ଡଟା ଛୋଡ଼ିବ ରିଭାଇଭ୍ ଦେଇକି ମା ଆଜ୍ଞା ଶିଖିବ ନା ମା ଆଜ୍ଞା ବାଣ୍ଡକୁ ନ ଖାଇଗଲେ ଛୋଡ଼ି ହେବ ରିଭାଇଭ୍ ଦିଅ ରିଭାଇଭ୍ ଦିଅ ସ୍ପ୍ରେ କଟ୍ ଡାଉନ ହେଇଯାଇଛନ୍ତି ବର୍ତ୍ତମାନ ଜାଣିଥିଲି ଛୋଡ଼ି ହେଇଯିବେ ବର୍ତ୍ତମାନ ଏଲ୍ସି ଜ୍ଞାନ ଯିଏକି ବର୍ତ୍ତମାନ ପଥର କବରରେ ଅଛନ୍ତି ଫୋପାଡ଼ ଫୋପାଡ଼ ପେଳ ଫୋପାଡ଼ି ମାର ମାର ମା ଆଜ୍ଞା ପେଳ ଫୋପାଡ଼ି ହାତୀ ପେଳ ଫୋପାଡ଼ି ମାର ମା ଆଜ୍ଞା ବଡ଼ ପେଳଟା ଏ ମା ଆଜ୍ଞା କି ଗଞ୍ଜେଇ ଭାଇ ଲଉଡ଼େ ହମକୋ ଦୋ ନା ଜାରା ଗଞ୍ଜେଇ ଓ ଖାଇଦେଇଛି ଓ ବହୁତ ବଢ଼ିଆ 23 ନମ୍ବର ସ୍କ୍ୱାଡ଼କୁ ଖାଇଦେଇଛି ଜ୍ଞାନ ବର୍ତ୍ତମାନ ଏମ୍4 ଫୋପାଡ଼ିକି ଗାଣ୍ଡି ମାରିଦେଇଛି ଆଉ ବାକି ବର୍ତ୍ତମାନ ଆଜି ଏଲ୍ସି ପୁରା ୱିନ୍ ହେବାର ଚାନ୍ସ ଅଛି ବେଦ ଗବର ଯିଏକି ଏକା ଅଛନ୍ତି ଶୋଇଛନ୍ତି ଏଠି ସ୍କାରେଲ ଧରିକି ବର୍ତ୍ତମାନ ହିଲ୍ କର ଫୁଲ୍ ବୁଷ୍ଟ ମାର ଅଛି ଯଦି ଫୁଲ୍ ବୁଷ୍ଟ କର ଯଦି ବି ତୋର ନହେଲେ ବାଣ୍ଡ ଛୋଡ଼ି ହେଇଯିବ ତୋର ବର୍ତ୍ତମାନ ହିଲ୍ କରିବାର ଅଛି ମା ଆଜ୍ଞାକୁ ହିଲ୍ କରିବ ବର୍ତ୍ତମାନ ଓହୋ ଖାଇଗଲାଣି ରେ ଭାଇ ସେ ଖାଇଗଲା ଖାଇଲାଣି ଖା ଓ ରେ ଲଉଡ଼େ ଲା ଦେଖେ ରେଜଲ୍ଟ କିଆ ଆତା ହେ ଡେଡ଼ ମାଦର ତୋ ଡେଡ଼ ଲଉଡ଼େ ଲାଗେ ସ୍କ୍ୱାଡ଼ କି ଟୁଟ୍ ଗୟା ସ୍କ୍ୱାଡ଼।